ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତାଳ ପୋଡ଼ ପିଠା ବନେଇବା। ଏଇ ଟାଇମ୍ରେ ତ ଆପଣମାନଙ୍କୁ ପାଚିଲା ତାଳ ଆରାମସେ ମିଳିଯିବ। ଆପଣମାନେ ଘରେ ବନେଇକି ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଏବେ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କଲି ଦେଖିବା। ଫାର୍ଷ୍ଟ ମୁଁ ତାଳ ସବୁକୁ ଭଲ ଭାବରେ ଛଡ଼େଇ ରଖିଦେଉଛି। ନେକ୍ସଟ ମୁଁ ସବୁ ତାଳକୁ ଗୋଟେ ବଡ଼ ଜାଗାରେ ରଖି ଅଳ୍ପ ପାଣି ଦେଇ ତାକୁ ଚକଟିବା, ଯେମିତି ସେଥିରୁ ସବୁ ରସ ବାହାରିଯିବ। ସେଥିରୁ ସବୁ ତାଳ ପାରୁ ଗୁଡ଼ାକୁ ବାହାର କରିଦେବା, ନହେଲେ ପିଠା ଖାଇଲା ସମୟରେ ପାଟିରେ ଲାଗିବ। ତାପରେ ଚୁଲିରେ ପାତ୍ରଟି ବସାଇ ସେସବୁ ରସକୁ ଭଲ ଭାବରେ ଗୋଳେଇବା। ସେସବୁ ଫୁଟି ଆସିଲା ବେଳକୁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣମାନଙ୍କୁ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ, ତାହେଲେ ଗୁଡ଼ କିମ୍ବା ଚିନି ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ, କାରଣ ତାଳ ଆଗରୁ ମିଠା ଥାଏ। ତାପରେ ଆଉ କିଛି କଟା ନଡ଼ିଆ ପକାଇବା। ତାପରେ ସେଥିରେ ଚାଉଳ ଚୁନା ପକାଇବା। ଆଉ ଗୋଟେ କଥା ଧ୍ୟାନ ଦେବେ, ଅଳ୍ପ ଅଳ୍ପ ଚୁନା ପକାଇବେ, ତାଳ ରସକୁ ଗୋଳାଉଥିବେ, ନହେଲେ ଚୁନା ସବୁ ବିଣ୍ଡା ହେଇଯିବ, ମିଶ୍ରଣଟି ପ୍ଲେନ୍ ହେବନି। ଏବେ ସେସବୁକୁ ଚୁଲିରୁ ଓହ୍ଲାଇ ଦେଇ ତାକୁ ଟିକେ ହାଲକା ହାଲକା ଗୋଳାଇ ଦେବା ଓ ତାକୁ ଥଣ୍ଡା ହେବାକୁ ରଖିଦେବା। ଏବେ ଗୋଟେ କଢ଼ାଇରେ ମୁଁ କିଛି ପଳାସ ପତ୍ରକୁ ତଳେ ରଖିଦେଇ, ତା ଉପରେ ଆଉ କିଛି କଦଳୀ ପତ୍ରରେ କିଛି ଘିଅ ମାରି, ତା ଉପରେ ସେ ଜନ୍ତୁଣିକି ଦେଇ ଆଉ ଗୋଟେ କଦଳୀ ପତ୍ରରେ କଭର୍ କରିଦେବା, ଯେମିତି ପିଠାଟି ଭଲ ଭାବରେ ସିଝିଯିବ। ତାପରେ ଚୁଲିରେ ବସାଇ ଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତଳେ ନିଆଁ ଜାଳିବା ଓ ସେଇ ନିଆଁ ସବୁକୁ କଦଳୀ ପତ୍ର ଉପରେ ଦେଇଦେବା, କାରଣ ସେଥିରେ ଦୁଇ ସାଇଡ଼ରୁ ପିଠାକୁ ଭଲ ଭାବରେ ସିଝିଯିବ। ପିଠା ତ ଆମର ହୋଇ ଆସିଲାଣି। ଦେଖନ୍ତୁ, କେତେ ସଫ୍ଟ ଆଉ ସୁନ୍ଦର ଦେଖାଯାଉଛି। ମୁଁ ତ ଚାଲିଲି ଏବେ ଟେଷ୍ଟ କରିବାକୁ। ଆପଣମାନଙ୍କୁ ଯଦି ମୋ ପିଠାଟି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି।